ହ୍ୟାଲୋ ଫ୍ରେଣ୍ଡସ୍, ମାମିନା କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଜହ୍ନି ବଢ଼ି ରାଇତା। ମୁଁ ଗୋଟିଏ ବଡ଼ ଜହ୍ନି ନେଇଛି, କିଛି ବଢ଼ି ନେଇଛି ଆଉ ସେଥିରେ ମସଲା ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଠି ବାଟିବା ପାଇଁ ଦେଇଛି ରସୁଣ, ଲଙ୍କା ଦୁଇଟା, କିଛି ସୋରିଷ ଆଉ ବଘାରିବା ପାଇଁ ଫୁଟଣ, ଶୁଖିଲା ଲଙ୍କା ଆଉ ତେଲ ଆଉ ଲୁଣ। ଆସନ୍ତୁ ଦେଖିବା କେମିତି ତିଆରି ହେଉଛି ଜହ୍ନି ବଢ଼ି ରାଇତା। ଆମେ ପ୍ରଥମେ ଚୁଲିରେ କଡ଼େଇ ବସେଇ କିଛି ତେଲ ଦେବା, ସେଥିରେ ବଢ଼ି ଭାଜିବା। ତେଲ ଟିକେ ଗରମ ହେଇଗଲେ ସେଥିରେ ବଢ଼ି ଟିକ ପକାଇଦେବା। ଦେଖନ୍ତୁ, ଆମ ବଢ଼ି ଗୁଡ଼ିକ ଭାଜି ହେଇଗଲା, ତାକୁ କାଢ଼ିଦେବା। ତାପରେ ସେଇ କଡ଼େଇରେ ଆମେ ମସଲା ଦେବା। ପ୍ରଥମେ ଟିକେ ପାଣି ଦେଇଦେବା, ତାପରେ ପକାଇବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ପାଣି ଫୁଟି ଆସିଲେ ଆମେ ସେଥିରେ ଜହ୍ନି ଗୁଡ଼ିକ ପକାଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ଦେଖନ୍ତୁ, ଜହ୍ନି ଗୁଡ଼ାକ ସିଝି ଆସିଲାଣି। ଆମେ ସେଥିରେ ପକାଇଦେବା ବଢ଼ି। ବଢ଼ି ପକାଇ କିଛି ସମୟ ଛାଡ଼ିଦେବା। ଆମର ବଢ଼ି ଆଳୁ ସିଝି ଯାଇଛି। ତାକୁ ବଘାରିବା ପାଇଁ କଡ଼େଇ ଗରମ ହେଲେ ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଫୁଟଣ ପକାଇବା, ତାପରେ ଲଙ୍କା ପକାଇବା, ତାପରେ ପିଆଜ ପକାଇବା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାପରେ ପିଆଜ ଜାରି ହେଇଗଲା ପରେ ଆମେ ଜହ୍ନି ବଡ଼ିଟାକୁ ଢାଳିଦେବା। ମୋର ଏଇ ଜହ୍ନି ବଡ଼ି ରାଇତା ବନେଇବାଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ।